ବର୍ତ୍ତମାନ ଶୁଣନ୍ତୁ ଭକ୍ତ କବି ରାମଦାସ ବିରଚିତ ଦାଢ଼ିଅତା ଭକ୍ତି। ଆଜି ଶୁଣନ୍ତୁ ବିଷ୍ଣୁପ୍ରିୟା ସମ୍ବାଦର ପ୍ରଥମ ବେତାର ସମ୍ପାଦନା ତୀର୍ଥାନନ୍ଦ ମିଶ୍ର, ବର୍ଣ୍ଣନା ଝରଣାସ, ସଙ୍ଗୀତ ପରିଚାଳନା ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ। ବିଷ୍ଣୁପ୍ରିୟା ସମ୍ବାଦ। ଭକ୍ତର ଅଧୀନ ସେ, ଭକ୍ତାଧୀନ ଭଗବାନ। ଲକ୍ଷେ ଯୋଜନରୁ ଭକ୍ତର ଦୁଃଖକୁ ତାର ଆକୁଳ ନିବେଦନକୁ ଘେନା କରନ୍ତି ସେ। ଭକ୍ତ ପ୍ରତି ସାମାନ୍ୟ ଅବିଚାର ତାଙ୍କୁ ଅସହ୍ୟ ଲାଗେ। ଜୟନଗରର ପ୍ରତାପୀ ରାଜା ସବାଇ ଜୟସିଂ, ତାଙ୍କର ରୂପଗୁଣ ସମ୍ପନ୍ନା କନ୍ୟା ବିଷ୍ଣୁପ୍ରିୟା ପିଲାଟି ଦିନରୁ ଭଗବତ ଭାବନାରେ ସମଗ୍ର ସମୟ ଅତିବାହିତ ହୁଏ ତାର। ସାଧୁ ସନ୍ତଙ୍କ ପ୍ରତି ଅପାର ଭକ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗଲଗା ସେବକ ତିଳଚ୍ଛ ମହାପାତ୍ର ବଂଶର ବନ୍ଧୁ ମହାପାତ୍ର ବିଷ୍ଣୁପ୍ରିୟାଙ୍କୁ ଭଗବାନଙ୍କ ନିକଟରେ କିଛି ନିବେଦନ କରିବାକୁ ପରାମର୍ଶ ଦିଏ ପତ୍ର ମାଧ୍ୟମରେ। ବିଷ୍ଣୁପ୍ରିୟା ଏକ ପତ୍ରରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆପଣାର ହୃଦୟ ତଥା ମନକୁ ନିବେଦନ କରି କିଛି ସ୍ୱର୍ଣ୍ଣମୁଦ୍ରା ସହ ମହାପାତ୍ର ନିକଟକୁ ପଠାନ୍ତି। ମାତ୍ର ମହାପାତ୍ର ବିଷ୍ଣୁପ୍ରିୟାଙ୍କଠାରୁ ଅଧିକ କିଛି ଆଶା କରି କମ୍ ପାଇବାରୁ ପତ୍ରକୁ ଶ୍ରୀ ମହାପ୍ରଭୁଙ୍କୁ ପ୍ରଦାନ ନ କରି ବାଟରେ ଫିଙ୍ଗି ଦେଇଯାଆନ୍ତି। ତେଣେ ପ୍ରଭୁଙ୍କର ସ୍ୱର୍ଣ୍ଣ ସିଂହାସନ ଚହଲି ଉଠେ। ବିଷ୍ଣୁପ୍ରିୟାଙ୍କ ମନ ପାଇଁ ଉତ୍କଣ୍ଠିତ ହୋଇଥିବା କୃପାମୟ ଚକାଡୋଳା ବନ୍ଧୁ ମହାପାତ୍ରଙ୍କୁ ରାତ୍ରିରେ ସ୍ୱପ୍ନାଦେଶ ଦିଅନ୍ତି ଏବଂ ତାଙ୍କର ଏ ପ୍ରକାର କର୍ମକୁ ପସନ୍ଦ କରନ୍ତି ନାହିଁ। ପରଦିନ ବନ୍ଧୁ ମହାପାତ୍ର ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ବିଷ୍ଣୁପ୍ରିୟାଙ୍କ ପତ୍ର ଦେଖି ବିସ୍ମିତ ଓ ଭୟଭୀତ ହୋଇଯାଆନ୍ତି। କ୍ଷମା ପ୍ରାର୍ଥନା କରି ସ୍ୱପ୍ନ ଅନୁସାରେ ସୁନା ପଦକ ଗଢ଼େଇ ତା ମଧ୍ୟରେ ପତ୍ରକୁ ରଖି ଶ୍ରୀଜୀଉଙ୍କ ବକ୍ଷରେ ଝୁଲାଇ ଦିଅନ୍ତି। ଭକ୍ତ ପାଇଁ ଭାବଗ୍ରାହୀଙ୍କ ଶ୍ରଦ୍ଧା ବିଗଳିତ ଚିତ୍ତବୃତ୍ତିର ପରିଚୟ ମିଳିଯାଏ। ପୁଣି ଚୈତନ୍ୟ କହେ ଧୀରେ ସୁମନ ନୃପତିଆ ଘରେ ଶ୍ରୀ ବୃନ୍ଦାବନ ପଶ୍ଚିମରେ କେ କହୁ ତାଙ୍କ ଗୁଣ ଗ୍ରାମ ଘନେ ସେ କୁବେର ସମାନ ଦାନି ପଣରେ ଦ୍ୱିତି କର୍ଣ୍ଣ से अग्रणी धीर पणरे से धरणी दुखी दरिद्र जनकर केवल टई पियर हरि भजने अति तोष हरई रजनी दिवस सत्य वचने दृढ़ति पत्नी
ମୁନିର ନାମ ଚନ୍ଦ୍ରାବତୀ। ସ୍ୱାମୀ ସେବାରେ ଅତି ଦକ୍ଷ, ଅନ୍ୟ ନୋହିବେ କେହି ଲକ୍ଷ୍ୟ। ତାହାର ଏକଇତ ନଏ, ରୂପେ କନ୍ଦାର୍ପ ଶୋଭା ପ୍ରାୟ। ଏକ ଦୁହିତା ଶୋଭାବନୀ, ହେମାଙ୍ଗୀ ଚନ୍ଦ୍ରମା ବଦନୀ। ମାତା ପିତାର ଅତି ସ୍ନେହା, ନାମ ତାହାର ବିଷ୍ଣୁ ପ୍ରିୟା। କୋମଳ ଅଙ୍ଗୀ ସୁକୁମାରୀ, କହିଲେ ଶୋଭା ତାନ ସରି। କଳା କୁଞ୍ଚିତ ଘନ କେଶୀ, ଖଞ୍ଜନ ଗଞ୍ଜ ମୃଗ ଦୃଶୀ। ମୁକୁତା ଦାନ୍ତ ହୀରାପନ୍ତି, ଡାଳିମ୍ବ ବୀଜ ପ୍ରାୟ ଜ୍ୟୋତି। ଫୁଲତା କନ୍ଦର୍ପ କୋଦଳ, ଖଣ୍ଡ ଚନ୍ଦ୍ରମା ବେନି ଗଣ୍ଡ। ମୁଖ ସୁନ୍ଦର ନୋହେ କହି, ମୁନି ଦେଖିଲେ ହେବେ ମୋହି। ସୁନ୍ଦର ପଣେ ଜଗଚିତା, ଶ୍ରବଣେ ଶୁଣେ ହରି କଥା। সাধু বৈষ্ণব সেবার্থে, ধন সে পেশই গুপতে। নিরতে হই সুচিমন্ত, ব্রত করণে দৃঢ় চিত্ত। শ্রী জগমোহন চরিত, যেবে শুনাই শ্রুতি পথ। মনে আনন্দ হুয়ে যেতে, তাহাকে কহিব যুগতে। হৃদয় হুয়ে দ্রবীভূত, ধ্যানে চিন্তাই জগন্নাথ। বিচার করুথাই মন, কেবে দেখিবি ভগবান। পুনি বলাই স্ত্রী ছাড়, সৌভাগ্য হেব নাহি মোর। সপনে হেলে কদিনে, দেখিবি মো চর্ম নয়নে। এ কৃপা করিবে কি হরি, বলি নয়নু বাহে বারে। এ মন্ত বেড়ে শুণ মন, প্রভুঙ্ক ঘট সূত্র মান। সেবক মানে ছন্তি যেতে, প্রভুঙ্ক পরিষদ মতে। সবু সেবক মধ্যে সার, তিଳିଛ মহাপাତ୍ର ଘର। ତାଙ୍କ ଉପର ବଂଶେ ଜାତ, ତା ନାମ ବନ୍ଧୁ ମହାପାତ୍ର। ମନରେ ଧନ ଇଚ୍ଛା କଲା, ପ୍ରଭୁ ଛାମୁରେ ଜଣାଇଲା। ଶ୍ରୀହରି ସେବାରୁ ଅନ୍ତର, ହୋଇ ଚଳିଲେ ଦେଶାନ୍ତର। ପଥରେ ରହି କେତେ ମାସ ନଗରେ ପରବେଶ। ତହିଁ ରହିଲେ ବାସ କରି, ଉତ୍ତମ ଲୋକେ ଅନୁସରି। ମହାପ୍ରସାଦ ମାନ ଦେଲେ, ଅନେକ ଧନ ସମ୍ପାଦିଲେ। ଜୟ ସିଂହର ଯେ ଦୁହିତା, ପୂର୍ବେ କହିଛୁ ତାର କଥା। ସେ ବିଷ୍ଣୁ ପ୍ରିୟାର ଚରିତ, ସଂସାରେ ଅତି ଆଲୋକିତ। ନିରତେ କୃଷ୍ଣ କଥା ମାନ, କରଇ ଶ୍ରବଣ ପଠନ। ଦୁଃଖୀ ଦରିଦ୍ର ଜନ ଠାରେ, ଦୟା ତାହାଙ୍କ ଠାରୁ ସରେ। ହେମନ୍ତ ପ୍ରଶଂସା ବହୁତ,
ଶୁଣି ସେ ମହାପାତ୍ର ଚିତ୍ତ ବିଚାର କଲେ ଅତୀତ ସେ କିଛି ହିଁ ପ୍ରକାଶିବା ସେ ପତ୍ର ଖଣ୍ଡିଏ ଯତ୍ନ କରି ଲେଖିଲେ ପ୍ରଭୁ ନାମ ଧରି ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ସେ ଶ୍ରଦ୍ଧା ହେଉ ତୁମ୍ଭ ଚିତେ ଦେଲେ ତା ଘେନି ଯିବୁ ପ୍ରଭୁ ଛାମୁରେ ନେଇ ଦେବୁ ସେ ଲେଖା ପାଇ ସେ ସୁନ୍ଦରୀ ତୁଦେ ଲଗାଇ ହାତେ ଧରି ଧରି ଛିଟାଉ ମୁଖେ ଚୁମ ଦେଲା ମୁଦ ଫିଟାଇ ପାଠ କଲା ଆପणे ପଢୁ ପଢୁ ମାରି ନେତ୍ରୋଲୋଚକ ଧାରା ଗଳି ଶ୍ରୀହସ୍ତ ହେଲା ଥର ଥର କପିଲା ସୁରଙ୍ଗ ଧର କଣ୍ଠ ବୋଇଲା ଗଦ ଗଦ ଅଙ୍ଗେ ଜନମ ହେଲା ସ୍ୱେଦ ଦେହରୁ ବୁଦ୍ଧି ଜ୍ଞାନ ଛାଡ଼ି ଭାବ ସମୁଦ୍ରେ ଗଲା ବୁଡ଼ି ନୟନ ବୁଝି ଗଲା ଧ୍ୟାନ ଦେଖିଲା ପ୍ରଭୁ ଭଗବାନ ଯେଣେ ଚାହିଁଲେ ତେଣେ ହରି ଦିଶିଲେ ଶଙ୍ଖ ଚକ୍ରଧାରୀ ପିଟିଲା ଜନ୍ମ ବନ୍ଧ ତାର ମନରେ କଲା କବିଚାର କି ବୁଦ୍ଧି ଏବେ କରିବଇ ବିଷମ ଦୁଃଖେ ପଡ଼ିଲଇ କି ଦ୍ରବ୍ୟ ଦେବୀ ତାଙ୍କ ପାଶ ତାଙ୍କୁ ଅପୂର୍ବ ଅବାଦ ପରମ ଲକ୍ଷ୍ମୀ ଜାଗରଣୀ ବାସେ ବସନ୍ତି ଅନୁକ୍ଷଣୀ ସମସ୍ତ ରତ୍ନର ଆକାର ଯାହାର ନାମ ରତ୍ନାକର ତାଙ୍କୁ କି ରତ୍ନ ଦେବି ଅବା ଏକଥା ନଦୀ ଶିବ ଶୋଭା ଜାଗହୁ ସଂସାରେ ସଞ୍ଚାର ହେତୁ ବୋଲାଏ ବିଶ୍ୱମ୍ବର ତାହାଙ୍କୁ ଦେବୀ ଅବା କିସ ଏଣୁ ହୋଇବ ବଡ଼ ହାସ୍ୟ କୌତୁଭମଣି ଯାର ହାର ଭିତର ମଣି କେଉଁ ଛାର ଅମୂଲ୍ୟ ଅଙ୍ଗୁରୁ ଚନ୍ଦନ ଯାହାର ପୂଜାକୁ ଇନ୍ଧନ ଯାର ବାହନ ଖଗରାଜ ଆନ ଜାନରେ କିସ କାର୍ଯ୍ୟ ବ୍ରହ୍ମାଣ୍ଡ ମୋହେ ଯାର ବାସ ଅନ୍ୟ ଫୁଲେ ତା କାର୍ଯ୍ୟ କିସ ଯାର ନିବାସ ନୀଳାଚଳ ଅମୂଲ୍ୟ ପରମ ମଙ୍ଗଳ ଗଙ୍ଗା ଚରଣ ଉଦକ ଚରଣ ତିନି ଲୋକ ତାକୁ ଅପୂର୍ବ ଅବାକିସ ନାହିଁ ନହିବେ ଚତୁର୍ଦଶ ହୀରଭୂଷଙ୍ଖ ଚକ୍ରବାହୁ ହୃଦି ବିଚାରି ଆଜ୍ଞା ହେଉ ଆଉ କି ଦ୍ରବ୍ୟ ଦେବି ତୋତେ କିଛି ତ ଦିଶୁ ନାହିଁ ମୋତେ କେବଳ କଥାଏ ତୁମ୍ଭର ହେଜି ପାଇଛି ଦାମୋଦର ଆଭିର କୂଳ କନ୍ୟାଗଣ ନାଗରୀ ଚତୁରୀ ସିଂହାଣ ତୁମ୍ଭର ମନ ନେଲେ ହରି ରଖିଲେ ଅହି ଗୋପ୍ୟ କରି ଯେତେ ମାଗିଲ ମହାବାହୁ ନେଉଟି ନ ଦେଲେ ସେ ଆଉ କ୍ଷୀର ନୀରର ପ୍ରାୟ ହେଲା ମନରେ ମନ ମିଶିଗଲା ଖୋଜି ନ ପାଇ ବହୁ ଚିହ୍ନ କେବଳ ହେଲା ମହାଶୂନ୍ୟ ଆଉ ସଫଳ ଦ୍ରବ୍ୟ ଅଛି ତୋତେ ଅପୂର୍ବ ନାହିଁ କିଛି ମନ ମାତ୍ର ଲବରେ ସେ ନାହିଁ ତୁମ୍ଭର ହୃଦୟ ସେ ଏଣୁ ମୁଁ କଲି ମନ ଆଜୁ ମୁଁ ହେଲି ତୁମ୍ଭ ଭୃତ୍ୟ କିସ କହିବି ହେଉ ତାରୁ ତୁମ୍ଭେ ମଞ୍ଛା କଳ୍ପ ତରୁ
ଶୁଣୁଥିଲେ ଭକ୍ତ କବି ରାମଦାସ ବିରଚିତ ଦାଢ଼ିଅତା ଭକ୍ତି। ଆଜି ଶୁଣୁଥିଲେ ବିଷ୍ଣୁପ୍ରିୟା ସମ୍ବାଦର ପ୍ରଥମ ଭାଗ। କଣ୍ଠଦାନ କରିଥିଲେ ସେଲୁ ମହାନ୍ତି, ଶୈଳଭାମା ମହାପାତ୍ର, ରତିକାନ୍ତ ଶତପଥୀ ଏବଂ ଶରତ ନାୟକ। ବେତାର ସମ୍ପାଦନା ତୀର୍ଥାନନ୍ଦ ମିଶ୍ର, ବର୍ଣ୍ଣନା ଝରଣା ଦାସ, ସଙ୍ଗୀତ ପରିଚାଳନା ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାଇ। ଆକାଶବାଣୀ କଟକ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୀତ ଗୀତିକା। ଜାତୀୟ ଔଷଧୀୟ ଉଦ୍ଭିଦ ପରିଷଦ ଆୟୁଷ ମନ୍ତ୍ରଣାଳୟ ଭାରତ ସରକାର ଅଶ୍ୱଗନ୍ଧା ଏକ ସ୍ୱାସ୍ଥ୍ୟ ପ୍ରୋତ୍ସାହକ ଉପରେ ଜାତୀୟ ଅଭିଯାନ ଆରମ୍ଭ କରି